ତ ଭାଇମାନେ, ମଣିଷ ଜୀବନରେ ଖୁସି ବୋଲି ଗୋଟେ ଜିନିଷ ନାହିଁ। ଆମେ ଯେତେ ଭାବୁଛନ୍ତି ଯେ କି ଆମେ ଖୁସିରେ ବଞ୍ଚୁଛୁ, ଖୁସି ବୋଲି ଗୋଟେ ଜିନିଷ ନାହିଁ। କାରଣ କମ୍ପାନୀରେ ଯିଏ 12 ଘଣ୍ଟା ଖଟୁଛି, ସିଏ ହିଁ ଜାଣିଛି ଖୁସିର ମୂଲ୍ୟ। 12 ଘଣ୍ଟା ଖଟିକିନା ଆସି ଘରେ କେତେବେଳେ ରେଷ୍ଟ ମିଳିବନି କି କମ୍ପାନୀ ଆଜି କେଉଁ ଯାତ୍ରା ଫାତ୍ରା କି ପର୍ବପର୍ବାଣି ହେଲେ ଗୋଟେ ବି ଛୁଟି ଦେବେନି, ବୁଝିପାରିଲେ? ଘରେ ଟୋଟାଲ ରେଷ୍ଟ ନାହିଁ, ଡେଲି ଖଟିବାକୁ ପଡ଼ିବ। ପୁଣି ଖଟି ନ ଗଲେ ପଇସା ଟଙ୍କାଟେ ଇନକମ୍ ହେବନି, ଖର୍ଚ୍ଚ କରିବା ପାଇଁ ଟଙ୍କାଟେ ନାହିଁ। ତ ମଣିଷ ଲାଇଫରେ ଖୁସି ବୋଲି ଗୋଟେ ଜିନିଷ ନାହିଁ। ଏଇଟା ଆମର ଫାଷ୍ଟ ବ୍ଲଗ୍ ଭିଡ଼ିଓ, କାରଣ ମୁଁ ବ୍ଲଗ୍ ଭିଡ଼ିଓ ବନେନି, ମୁଁ ସର୍ଟସ୍ ଭିଡ଼ିଓ ବନାଏ। ଏଇ ଭିଡ଼ିଓଟା ଅଧିକ ମାତ୍ରାରେ ସେୟାର କରନ୍ତୁ। ମଣିଷ ଲାଇଫରେ ବହୁତ ଦୁଃଖ। ଯେଉଁମାନେ କୋଟି କୋଟି ଟଙ୍କାର ମାଲିକ, ସେମାନଙ୍କର ବି ଦୁଃଖ ଥିବ। ଦୁଃଖ ସମସ୍ତଙ୍କ ଲାଇଫରେ ଅଛି, ବୁଝିପାରିଲେ? ମଣିଷ ଲାଇଫରେ କେତେବେଳେ ଶାନ୍ତି ନାହିଁ। ଆଜିକାଲି ଦୁନିଆ ଦୁନିଆ ବହୁତ ଭିନ୍ନ ହେଇସାରିଲାଣି। ଯାହା ଦ୍ୱାରା ଟିକେ ଅଧିକ ପଇସା ଗଲା, ସେ ତାକୁ ପଚାରିବନି, ଆଉ ପଚାରିବା କଥା ଆମର ବୋଲି କଥା ବି ହେବେନି। ତ ଛାଡ଼, ମଣିଷ ଲାଇଫଟା ବହୁତ ମାନେ ଦୁଃଖରେ କଟୁଛି। ଶାନ୍ତି ବୋଲି ଗୋଟେ ଜିନିଷ ନାହିଁ, ବୁଝିପାରିଲେ? ଆଉ ମୁଁ ଯଦି କିଛି ଖରାପ କଥା କହିଥିବି, ତାହେଲେ ଖରାପ କମେଣ୍ଟ ଦେଇପାରନ୍ତି, ଗାଳି କରିପାରନ୍ତି। ଆଉ ଯଦି ଭଲ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ବୁଝିପାରିଲେ? ରହିଲି।